ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ଭାଷା ମହକର ପାଠ 3, ଯେ ଥାଏ ପରୋପକାରେ। ବିଷୟକୁ ଭଲ ଭାବରେ ବୁଝିବା, ତା ସହିତ ପ୍ରଶ୍ନ ଉତ୍ତର କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଯେ ଥାଏ ପରୋପକାରେ, ପାଠ 3, ଲେଖିଛନ୍ତି ଆପଣମାନଙ୍କର ଲେଖକ ହେଉଛନ୍ତି ଡକ୍ଟର ରମେଶ ଚନ୍ଦ୍ର ପତ୍ରୀ। ଯେ ଥାଏ ପରୋପକାରରେ ଲେଖକ ହେଲେ କିଏ? ଡକ୍ଟର ରମେଶ ଚନ୍ଦ୍ର ପତ୍ରୀ। ତ ପ୍ରଥମେ ବିଷୟକୁ ଭଲ ଭାବରେ ବୁଝିବା। ତ ଭାରତ ଆମର ଜନ୍ମଭୂମି। ତ ବିରାଟ ଆମର ଏକ ଏଇ ଦେଶ ନାଇଁ କି, ଆମେ ସବୁ ଭାରତରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଭାରତ ହେଉଛି ଆମର ଜନ୍ମଭୂମି। ଆମ ଦେଶ ବହୁତ ବଡ଼, ବିରାଟ ହେଲା। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ତ ଆମର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଆମ ଦେଶ ଭାରତ ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର, ଗୁଜୁରାଟ ଆମର ପଶ୍ଚିମ ପଟରେ ଅଛି ହେଲା, ଏଇପଟେ ଆମର ଗୁଜୁରାଟ ଅଛି। ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ, ନାଁଟି ତାଙ୍କର ମେକ୍ରମ। ଆମ ରାଜ୍ୟର ଗୁଜୁରାଟ, ସରି, ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ, ନାଁଟି ତାଙ୍କର ଥିଲା କ'ଣ? ମେକ୍ରମ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ। ପ୍ରଶ୍ନ ଆସିବ, ମେକ୍ରମ କାହାର ଶିଷ୍ୟ ଥିଲେ? ତାଙ୍କ ଗୁରୁଙ୍କ ନାଁ କ'ଣ ଥିଲା? ନା, ଦତ୍ତାତ୍ରେୟଙ୍କର ଶିଷ୍ୟ ଥିଲେ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ତପସ୍ୟା କରିଥିଲେ। ମେକ୍ରମ କେଉଁଠି ତପସ୍ୟା କରିଥିଲେ? ଗିରିନାର ପର୍ବତ ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷ୍ଣା ନିବାରଣ କରୁଥିଲେ। ତ ଏଇଠୁ ପ୍ରଶ୍ନ ବି ଆପଣ ଆସିବ ନା, ସେ କେତେ ବର୍ଷ ତପସ୍ୟା କରିଥିଲେ? 12 ବର୍ଷ। ଭୋକ ହେଲେ ସେ କ'ଣ ଖାଉଥିଲେ? କନ୍ଦମୂଳ ଖାଉଥିଲେ। ଆଉ ଶୋଷ ହେଲେ ବା ତୃଷ୍ଣା ନିବାରଣ କରିବା ପାଇଁ ସେ ଝରଣା ପାଣି ପିଉଥିଲେ। ତ ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକ୍ରମ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ତ ଏକଥା ଯେତେବେଳେ ତାଙ୍କ ଗୁରୁ ଦତ୍ତାତ୍ରେୟ ଜାଣିଲେ, ତାଙ୍କ ମନ ଭାରି ଖୁସି ହେଇଗଲା ଏବଂ ସେ ତାଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ଆଶୀର୍ବାଦ କଲେ। ମେକ୍ରମ ଦତ୍ତାତ୍ରେୟଙ୍କ କହିଲେ, "ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ, ଦୟାକରି କୁହନ୍ତୁ।" ତ ମେକ୍ରମ ତାଙ୍କ ଗୁରୁଦେବଙ୍କୁ ପଚାରିଲେ ବା କହିଲେ, "ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ, ଦୟାକରି କୁହନ୍ତୁ।" ତ ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, "ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେଇ ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହେଇ ପଡ଼ୁଛନ୍ତି।" ତ ମେକ୍ରମ ତାଙ୍କୁ, ଦତ୍ତାତ୍ରେୟ ତାଙ୍କୁ କହିଲେ, ଦୁଇଟି ତୁମ୍ବି ପାତ୍ର ଦେଇ କହିଲେ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ, ଯେଉଁ ଅଞ୍ଚଳରୁ ଆସିଛ, ଅଧିକାଂଶ ଅଞ୍ଚଳ ସେଥିରେ ମରୁଭୂମି। ତେଣୁ ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇ ପଡ଼ୁଛନ୍ତି। ତ ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତ ତୁମେ ଦୁଇଟି ଯାକ ତୁମ୍ବିର ପାଣି ନେଇ ସେମାନଙ୍କୁ ପ୍ରତିଦିନ ଦେବ। ତ ଏହା ହିଁ ତୁମ ପାଇଁ ହେବ ଏକ ମହତ୍ କାର୍ଯ୍ୟ। ତ ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ପାତ୍ର ଦେଲେ ଏବଂ ତୁମ୍ବି ପାତ୍ର ଦେଇ କହିଲେ, ତୁମେ ଏଇ ଦୁଇଟା ପାତ୍ର ନେବ। ତୁମେ ଯେଉଁ ଗୁଜୁରାଟର କଚ୍ଛ ଅଞ୍ଚଳ ଆସିଛ, ଅଧିକାଂଶ ଅଞ୍ଚଳ ସେଥିରେ ହେଉଛି ମରୁଭୂମି ଅଛି। ଅଧିକାଂଶ ପଥିକମାନେ ବା ବାଟୁଆମାନେ ସେ ଅଞ୍ଚଳ ଦେଇ ଯାଆନ୍ତି। ତୃଷ୍ଣାରେ ସେମାନେ କ'ଣ ବେଳେବେଳେ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଏଇ ତୁମ୍ବି ପାତ୍ର ନେଇ ସେମାନଙ୍କୁ ପାଣି ଦେବ। ଏଇଟା ହେବ ତୁମ ପାଇଁ ଏକ ମହତ୍ କାର୍ଯ୍ୟ। ତ ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକ୍ରମ ମଧ୍ୟ ଗିରିନାର ପର୍ବତରୁ ଫେରି ଆସିଲେ ନିଜର କଚ୍ଛ ଭୂମିକୁ। ତାପରେ ମେକ୍ରମ ମଧ୍ୟ ନିଜର କଚ୍ଛ ଭୂମିକୁ ଫେରି ଆସିଲେ। ସେଠାରେ ସେ ବାଲିମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବି ଗୁଡ଼ିକର ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋଇ ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚାଉଥିଲେ। ପହଞ୍ଚି ଯାଉଥିଲେ। ତାପରେ ସେଠୁ ମେକ୍ରମ୍ ଆସିକି ସେ ଯେଉଁ କଚ୍ଛ ଅଞ୍ଚଳର ମରୁଭୂମି ଅଞ୍ଚଳର ଗୋଟେ କୁଡ଼ିଆ କଲେ। ବାଲି ମାଟିର ଗୋଟେ କୁଡ଼ିଆ କରିକି ଦୁଇଟି ତୁମ୍ବି ପାତ୍ର ସାହାଯ୍ୟରେ ସେ ପାଣି ପୁରେଇ ପ୍ରତ୍ୟେକ ଦିନ କ'ଣ କରନ୍ତି, ବହୁତ ଦୂରକୁ ସେ ନେଇକି ଯାଆନ୍ତି, ଯେଉଁ ମାନେ ଶୋଷରେ ଯେଉଁ ବିକଳ ହେଉଥିବା ଲୋକମାନଙ୍କ ପାଖରେ ନେଇକି ପାଣି ପହଞ୍ଚନ୍ତି। ତ ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେଇ ମଣିଷମାନଙ୍କ ମୁହଁରେ ହସ ଫୁଟୁଥିଲା। ତ ପାଣି ବିନା ସେମାନଙ୍କ ଯେଉଁମାନେ ମରଣ ମୁଖରେ ପଡ଼ୁଥିଲେ, ତ ସେମାନେ ଭାରି ଖୁସି ହେଉଥିଲେ ପାଣି ପାଇକି। ଏହା ଦେଖି ମେକ୍ରମ୍ ଖୁବ୍ ଖୁସି ହେଉଥିଲା। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲା। ଯାହା ମିଳୁଥିଲା, ସେଇଥିରେ ବଞ୍ଚି ଯାଉଥିଲା। ତ ସନ୍ଧ୍ୟାବେଳେ ମେକ୍ରମ୍ ଭିକ୍ଷା କରିକି ଯାହା ପାଉଥିଲେ, ସେଥିରେ ବଞ୍ଚି ଯାଉଥିଲେ। କ୍ରମେ ମେକ୍ରମ୍ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ଧୀରେ ଧୀରେ ମେକ୍ରମ୍ଙ୍କ ବୟସ ବଢ଼ିଲା, ସେ ବାର୍ଦ୍ଧକ୍ୟରେ ଉପନୀତ ହୋଇଗଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟେ ଗଧ ଆଉ ଗୋଟେ କୁକୁର ପାଳିଲେ। ତ ସେ ଆଉ କ'ଣ କଲେ ନା, ବେଶୀ ରହୁଥିବା ସ୍ଥାନରେ ସେ ଆଉ ବେଶୀ ପରିଶ୍ରମ କରିପାରିଲେନି। ଆଉ ଯେଉଁ ସ୍ଥାନରେ ସେ ରହୁଥିଲେ, ସେ ସ୍ଥାନରେ ଗୋଟେ ଗଧ ଆଉ କୁକୁରକୁ ସେ ପାଳିଲେ। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଥିଲା ଲାଲା। ତ କୁକୁର ନାଁ କ'ଣ ଥିଲା? ମୋତି। ଗଧର ନାଁ ଥିଲା ଲାଲା। ତ ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ କୁକୁର ମଧ୍ୟ ଯାଉଥିଲା। ତ ତାପରେ ଯେତେବେଳେ ବିକ୍ରମ ବୃଦ୍ଧ ହୋଇଗଲେ, ତ ସେ ଆଉ ପରିଶ୍ରମ କରିପାରିଲେନି। ସେ ପାଳିଥିବା ଗଧ ଆଉ କୁକୁର, ତାଙ୍କୁ ତୁମ୍ବି ପାତ୍ର ଦେଇକି ସାଙ୍ଗରେ ଗୋଟେ ଡବା ଦେଇକି ପଠାଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ତ ସନ୍ଧ୍ୟା ହେଲା, ମୋତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ତ ସନ୍ଧ୍ୟା ହେଲା ପରେ ମୋତି ଲାଲା ପୁଣି କୁଡ଼ିଆ ପାଖକୁ ଫେରି ଆସୁଥିଲେ। ମେକ୍ରମ୍ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲା। ଦିନବେଳେ ମେକ୍ରମ୍ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲା। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାଙ୍କୁ ଦେଉଥିଲା, ଆଉ ଗୋଟିଏ ଭାଗ ନିଜେ ଖାଉଥିଲା। ତ ମେକ୍ରମ୍ ଦିନବେଳେ ଯାହା ସବୁ ଭିକ୍ଷାବୃତ୍ତି କରି ଯାହା ଆଣୁଥିଲେ, ସେଥିରୁ ଦୁଇ ଭାଗ ମୋତି ଆଉ ଲାଲା ପାଇଁ ରଖୁଥିଲେ, ଗୋଟେ ଭାଗ ସେ ନିଜେ ଖାଉଥିଲେ। ତ ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲେ, ତାଙ୍କୁ ବି ସେ ନିଜ ଭାଗର ଖାଦ୍ୟ ଦେଉଥିଲେ। ତ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ତ ମେକ୍ରମ୍ ଭାରି ପରୋପକାରୀ ଥିଲେ। ଥରେ କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଥିଲେ। ତାଙ୍କ ସହିତ ଥିଲେ କେତେକ ରାଜକର୍ମଚାରୀ। ଥରେ କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଥିଲେ ଆଉ ତାଙ୍କ ସହିତ ଥିଲେ କେତେକ ରାଜକର୍ମଚାରୀ। ରାଜା ସାରାଦିନ ବୁଲାବୁଲି କୌଣସି ଜନ୍ତୁକୁ ପାଇଲେ ନାହିଁ। ରାଜା ପୁରା ଦିନମାନ ବୁଲିଲେ, କିନ୍ତୁ କୌଣସି ଜନ୍ତୁକୁ ପାଇଲେ ନାହିଁ। ସନ୍ଧ୍ୟାବେଳେ କିଛି ସମୟ ବାକି ଥାଏ। ସନ୍ଧ୍ୟାବେଳକୁ କିଛି ସମୟ ବାକି ଥାଏ। ସେଇ ମରୁଭୂମିରେ ସେ ମେକ୍ରମଙ୍କ ଗଧ ଓ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କର୍ମଚାରୀମାନଙ୍କୁ ପଚାରିଲେ, "ଏଇ ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି। ତା ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି?" ତ ରାଜାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କାହାକୁ? କୁକୁର ଆଉ ଗଧକୁ ଦେଖିକି ତାଙ୍କର କର୍ମଚାରୀଙ୍କୁ ପଚାରିଲେ, "ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି, ତ ତାଙ୍କ ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି?" ତ ଜଣେ ରାଜକର୍ମଚାରୀ ଉତ୍ତର ଦେଲେ, "ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକ୍ରମଙ୍କର ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଉଛନ୍ତି। କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ।" ତାପରେ ରାଜକର୍ମଚାରୀ ଉତ୍ତର ଦେଇଥିଲେ, "ମହାରାଜ, ଏ ହେଉଛନ୍ତି ସନ୍ନ୍ୟାସ ମେକ୍ରମଙ୍କର ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀମାନେ ଏମାନଙ୍କୁ ଜାଣିଛନ୍ତି ବା ଏମାନଙ୍କ ସହିତ ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଉଛନ୍ତି।" ରାଜା କହିଲେ, "ଆଜି ତ ଶିକାର ହୋଇପାରିଲା ନାହିଁ। ଆମେ ଏତେ ଦୂରରୁ ଆସିଛୁ ଯେତେବେଳେ, ସନ୍ନ୍ୟାସୀ ମେକ୍ରମଙ୍କ ସହିତ ଭେଟ ହୋଇଯିବା ଉଚିତ ହେବ।" ତ ରାଜା କହୁଛନ୍ତି, ଆଜି ତ ଶିକାର କିଛି ହେଇପାରିଲାନି, ଆମେ ଏତେ ଦୂରରୁ ଆସିଛେ ଯେହେତୁ, ଆମେ ସନ୍ନ୍ୟାସୀ ମେକ୍ରମଙ୍କ ସହିତ ଟିକେ ଭେଟ କରିଯିବା ଭଲ ହେବ। ତାପରେ ଲାଲା ଆଉ ମୋତି ଯେଉଁଆଡ଼େ ଗଲେ, ତାଙ୍କ ପଛେ ପଛେ ରାଜା ଓ କର୍ମଚାରୀମାନେ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ଗୋଟିଏ କୁଡ଼ିଆ ପାଖରେ ଲାଲା ଆଉ ମୋତି ଅଟକି ଗଲେ। ତାପରେ ଲାଲା ଆଉ ମୋତିଙ୍କୁ ଫଲୋ କରି କରିକି, ତାଙ୍କ ପଛରେ ଅନୁସରଣ କରି କରିକି ରାଜା ଏବଂ ତାଙ୍କ କର୍ମଚାରୀମାନେ ଆସିଲେ। ତ କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥରଥର ହାତରେ ଗଧ ପିଠିରୁ ପାଣି ତୁମ୍ବି ଦୁଇଟି ଓହ୍ଲାଇ ଆଣିଲେ। ହେଲା, ତା ଭିତରୁ ସନ୍ନ୍ୟାସୀ ଜଣକ କୁଡ଼ିଆରୁ ବାହାରି ଆସିକି ଗଧ ପିଠିରୁ ଯେଉଁ ତୁମ୍ବି ଦୁଇଟା ଖୋଲି ନେଲେ, ଓହ୍ଲାଇ ଦେଖିଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। କୁକୁରକୁ ଚିଠିଟିଏ ଦେଲେ। ତାଙ୍କର ଦରକାରୀ ଜିନିଷ ଗୁଡ଼ିକ ନାଁ ସେଥିରେ ଲେଖା ଥିଲା। ତାପରେ ଗଧ ପିଠିରେ ଆଉ ଗୋଟେ କ'ଣ ବେଗ ବା ଝୁଲା ବା ମୁଣା ଝୁଲାଇ ଦେଲେ, ଦେଇକି ଗୋଟେ ଚିଠିଟିଏ ଦେଲେ। କୁକୁରକୁ ଗୋଟେ ଚିଠିଟିଏ ଦେଲେ, ତାକୁ ପାଖ ଦୋକାନରେ ସେ ଯାଇକି ଲେଖା ଥିବା ସଉଦାପତ୍ର ସବୁ ଆଣିବେ। ତ ପାଖ ଗାଁର ଦୋକାନୀ ମଧ୍ୟ ଏଇ ଚିଠି ସହିତ ପରିଚିତ ଥିଲେ। ସେ ମେକ୍ରମ ଚିଠି ଅନୁଯାୟୀ ଜିନିଷ ଗଧ ବେକର ଝୁଲାଇ ମୁଣିରେ ଭର୍ତ୍ତି କରିଦେଉଥିଲା। ରାଜା ଏସବୁ ଦୂରରୁ ଦେଖୁଥିଲେ। ସେ ଓ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ତାପରେ ରାଜା ତାଙ୍କ ତାଙ୍କ ନିକଟରେ ପହଞ୍ଚିକି ପରିଚୟ ଦେଲେ। ମେକ୍ରମ ରାଜାଙ୍କୁ କହିଲେ, "ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ କୁଡ଼ିଆ ଭିତରକୁ ଆସନ୍ତୁ।" ତାପରେ ଦେଖନ୍ତୁ, ଏଠି ଫଲୋ କରି କରି ଆସିଛନ୍ତି ରାଜା ଏବଂ କର୍ମଚାରୀମାନେ ଆଉ ତାଙ୍କ କୁଡ଼ିଆ ଭିତରକୁ ମେକ୍ରମ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ତ ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକ୍ରମଙ୍କ ଦେହ ଶୀତରେ ଥର ଥର ହେଉଥାଏ। ରାଜା ପଚାରିଲେ, "ମହାଶୟ, ଏଇ ମରୁଭୂମି ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନି?" ମେକ୍ରମ କହିଲେ, "ଶୀତ ହେଉଛି, କିନ୍ତୁ ଶୀତକୁ ମୁଁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ମୋ ଜୀବନ ବିତେଇବା ପାଇଁ ମୋର ଇଚ୍ଛା।" ତାପରେ ରାଜା ଜଣକ କହୁଛନ୍ତି ମେକ୍ରମକୁ, ଏ ମରୁଭୂମିରେ ଶୀତ ହେଉଛି, ଆପଣଙ୍କୁ ଶୀତ ଲାଗୁନି କି? ଆଉ ମେକ୍ରମ ମଧ୍ୟ କହୁଛନ୍ତି, ମୁଁ ଶୀତକୁ ଡରୁନାହିଁ ଆଉ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର ସେବାରେ ମୋ ଜୀବନ ବିତେଇବା ପାଇଁ ମୋ ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଘୋଡ଼ାଇ ଦେଲେ। କିନ୍ତୁ ମେକ୍ରମ ଏଥିରେ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟିକୁ ରାଜାଙ୍କୁ ଫେରାଇ ଦେଇ କହିଲେ, "ମହାରାଜ, ଏ ସ୍ଥାନରେ ଶୀତ ସହିବା ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି।" ଶୀତକୁ ଦେଖିକି ରାଜା ବିକ୍ରମକୁ ଗୋଟେ ଯେଉଁ ମଣିମୁକ୍ତା ଖଚିତ ଚଦରଟିଏ ଦେଲେ, କିନ୍ତୁ ସନ୍ନ୍ୟାସୀ ସେଥିରେ ଖୁସି ହେଲେନି। ସନ୍ନ୍ୟାସୀ କହିଲେ, "ମୁଁ ଶୀତ ସହିବାର ଅଭ୍ୟସ୍ତ ହୋଇଛି। ଆପଣ କ'ଣ କରିବେ ନା ଅନ୍ୟ କାହାକୁ ଦେଇଦିଅନ୍ତୁ, ଦୁଃଖୀ ଲୋକଙ୍କୁ, ସେଥିରେ ମୁଁ ବହୁତ ଖୁସି ହେବି।" ମେକ୍ରମଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଆଗ୍ରହ କରି କହିଲେ, "ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତା ଆପଣଙ୍କୁ ଦାନ କରିବି।" ସେଇଠୁ ରାଜା ବହୁତ ଖୁସି ହେଇଗଲେ, ଆଶ୍ଚର୍ଯ୍ୟ ମଧ୍ୟ ହେଇଗଲେ। କହିଲେ, "ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି।" ସନ୍ନ୍ୟାସୀ କହିଲେ, "ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। ତାହା ହେଲା, ଆଜିଠାରୁ ଏଇ କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନରେ ବନ୍ୟପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ।" ତାପରେ ସନ୍ନ୍ୟାସୀ ଜଣ ମେକ୍ରମ କ'ଣ କଲେ ନା ରାଜାଙ୍କୁ କହିଲେ ଯେ ତୁମେ ଆଜିଠାରୁ ଏଇ ଯେଉଁ କଚ୍ଛ ଭୂମିରେ ଆଉ ଶିକାର କରିବ ନାହିଁ, ଯାହାଫଳରେ ବଣ ଜଙ୍ଗଲର ଯେଉଁ ଜୀବଜନ୍ତୁ ରହିଲେ, ସେମାନେ ସ୍ୱଚ୍ଛନ୍ଦରେ ନିରାପଦ ଭାବରେ ବିଚରଣ କରିବେ। ମେକ୍ରମଙ୍କର ଏପରି କଥା ଶୁଣି ରାଜା କହିଲେ, "ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏଇ ଅଞ୍ଚଳରେ ଆଉ କେହି କୌଣସି ବନ୍ୟପ୍ରାଣୀକୁ ଶିକାର କରିବେ ନାହିଁ।" ତାପରେ ରାଜା ଜଣକୁ ମଧ୍ୟ ସନ୍ନ୍ୟାସୀ ଜଣକୁ କଥା ଦେଲେ। ତାପରେ ରାଜା ନିଜ ଉଆସକୁ ଫେରି ଆସିଲେ। ସେହି ଦିନଠାରୁ ଆଜି ଯାଏଁ ଏ ଅଞ୍ଚଳରେ ବନ୍ୟପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବାକୁ ମଧ୍ୟ ବାରଣ କରାଯାଇଛି। ତ ଏଇଟା ଥିଲା ଆପଣମାନଙ୍କର ଯେ ଥାଏ ପରୋପକାରରେ ବିଷୟବସ୍ତୁ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଯେତେବେଳେ ପାର୍ଟ 2 ଆଣିବା, ଏହାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।